नमस्कार आम तो कह स्वागत कर लक्ष्मीनारायण आसवा संपूर्ण खबर को अनुगुल बामुर स्टेशन रे रेलरोक हो भुवनेश्वर बलांगीर इंटरसिटी रहणी दावी रेलरोक करोक्ता कमिटी पक्षर होलरोक फल तालचेर समबलपुर रेल चलाचल बाधाप्राप्त होतीसहित बामुरु एवं किशोर नगर में दुकान बजार बंद कर किशोर नगर में गाड़ी चलाचल बंद रही अनुगुल बामुरु स्टेशन रेलरोक हो तेज संपर्क अधिक सूचना पाई आम सहित अच्छा प्रतिनिधि भिकारी महांती भिकारी मुख्य दाबी कौन रही केबेठू दाबी एवं वर्तमान अपडेट खबर कौन रही हाँ देखो लक्ष्मीनारायण बामुरु स्टेशन रे भुवनेश्वर बलांगीर इंटरसिटी रहणी दाबी किसी नुआ कथा नुहे वर्ष वर्ष धरिकी से अंचल किशोर नगर बामुरु अंचल लोक मैंने दाबी करपरिक रेल विभाग उच्च कर्तृपक्ष को लिखित भाव प्रशासन को देखते उभय राज्य और केन्द्र सरकार को लिखित भाव में अभोग करेषे से अभोग कहीं न शुणु बाध्य आज से बामुरु रेल स्टेशन रेलरोक कर किशोर नगर और बामुरु दुकान बजार बंद कर स्कूल कलेज और विभिन्न सरकारी बेसरकारी कार्यालय बंद करने डाकरा देते तेरे सबुठ गुरुत्वपूर्ण कथा हूँ जो बार घंटिया रेलरोक करालचेर समबलपुर रेलपथे बहु रेल एक्सप्रेस ट्रेन चलाचल प्रभावित हो जपरिकी राउरकेला पुरी पैसेंजर और राउरकेला पुरी भुवनेश्वर राउरकेला एवं जोटा अमृतसर विशाखापट्टनम एवं विशाखापट्टनम अमृतसर यही सबू द्रुतगामी ट्रेन गुड़िक चलाचल निश्चित भाव बाधाप्राप्त होदि बार घंटा पर्यंत यह रहे तेणु वर्तमान पर्यंत रेल विभाग कर्तृपक्ष प्रशासन लोक मानते जाकि आलोचना करना सका छु रेलरोक आंदोलन आरंभ हो तेरे आउ कि समय पर जना पड़ो जेल विभाग कर्तृपक्ष कि प्रशासन जाकि लोक मी प्रतिश्रुति देलरोक के समय पर्यंत कंटिन्यू करे जहां जना पड़ी जदि बार घंटा कंटिन्यू कै रेलरोक निश्चित भाव में शह शह मालबाई ट्रेन जोटा कि कोईला डीजेल यह सबू ट्रेन से रास्ता दे कि चलाचल कैटा बंद हो एवं बहुत द्रुतगामी ट्रेन चलाचल करे ता प्रभावित हो तेणु निश्चित भाव रेल विभाग कर्तृपक्ष चाहिए जे लोकों दाबी को जहाँ भी हेले किसी प्रतिश्रुति देव लोकों दाबी उपर आलोचना करी निश्चित भाव रेलरोक को हटेबा प्रयास करी जहाँ सूचना मिलती लक्ष्मीनारायण भिकारी बामुरु स्टेशन रेल रहणी जो दाबी होकृत निर्भर योग्य गुरुत्व बहन करुचे बामुरु स्टेशन रेल रहा निहाती दरकार देखु लक्ष्मीनारायण निश्चित भाव में बामुरु स्टेशन उपर आठमल्लिक किशोर नगर पूरा आठमल्लिक उपखंड निर्भर करती केवल बस रे जावाआसा करती तेणु इंटरसिटी एक्सप्रेस जदि बामुरु स्टेशन रे रहिबो भुवनेश्वर आसवा खूब सहज हब एवं से निश्चित भाव आसीपर सुविधा तेणु से दाबी करू दैनिक शह शह लोक जावाआसा करती किंतु से विशेषकर बस उपरे निर्भर करती स्थानीय लोक कह कथा है जे आजिकल सड़क पथर जो भाव विपज्जनक हो जाती जो भाव के दुर्घटना घटू तेणु लोक मैंने सड़क पथ को बेसी प्रिफर करूना रेलपथ को बेसी प्रिफर करेणु जदि भुवनेश्वर बलांगीर ट्रेन बामुरु ठारे अटकव किसी समय पर रहणी हब से तेणु सेठू किशोर नगर बामुरु सहित आठमल्लिक उपखंडर एंटार लोक मैंने से भुवनेश्वर आसीपारे और भुवनेश्वर रुने से स्टेशन ओल्लि निज निज घर को जापरेंगे से बहुत सुविधा हे तेणु यही दाबी नहीं कि से वर्ष वर्ष धरिकी से अभोग कर दाबी वर्ष वर्ष अभोग कर लोक मैंने उपकृत हे धन्यवाद भिकारी अधिक सूचना पे भिकारी महांती अनुगुल प्रतिनिधि जहाँ सूचना दौले रेलरोक इंटरसिटी एक्सप्रेस को बामुरु स्टेशन रे रहणी करने दाबी होनेक दिन धरी दाबी होते कौन सी कार्यानुष्ठान निया जाऊना कौन सी प्रतिश्रुति मिलूना से विरोध में आज प्रतिवाद अनेक स्थानीय बासिंदा परवर्त खबर को आसपा बालेश्वर में मर्मन्तुद सड़क दुर्घटना ट्रक को धक्का दे आंबुलांस घटनास्थल में दुईजन मृत्यु हो निधिपंडा छक ट्रक को धक्का दे 108 आंबुलांस दुर्घटन तीन गुरुतर आहत को जिला मुख्य चिकित्सालय में भर्ती कर कमरदारू रोगी नहीं बालेश्वर आसुला आंबुलांस
ए संपर्क अधिक सूचना पाई आम सहित अच्छा प्रतिनिधि सत्यजित सेनापति फोनलाइन रे सत्यजित केतेबेले दुर्घटना घटला कौन होइथाय पाए कारण निश्चित लक्ष्मीनारायण देखो जो दुर्घटना घटी भोर समय घटी पांचटा टू साढ़े पांचटा समय दुर्घटना घटी प्रकृत कारण हूँ जो हलदीपदा और निधिपंडा छक पाखे गोटे ट्रक सांगे आउ गोटे ट्रक दुर्घटना होता है ट्रक को दस टका ट्रक को आउ गोटे पछपटू ट्रक टी बाड़ा और दुर्घटना पर दुईट जाक ट्रक रास्तार अधा पर्यंत पड़ी रही तेज जो भोर समय जन हृदरोग जो रोगी अच्छा कमरदा हासीमपुर अंचल शहे आठ आंबुलांस बालेश्वर मुख्य चिकित्सालय को लेकिन आसाला जेहतु अवस्था गुरुतर थी गाड़ी स्पीड अधिक था जहां सूचना मिलू जेहेतु भोर समय थी कोहली अधिक था ठीक भाव में देखा जाऊला लाइट ठीक भाव में ना तेणु जो शहे आठ टी द्रुत बेगर आसूला जो दुर्घटनाग्रस्त ट्रक रु पछपटु शहे आठ टी धक्का देता जहां फल घटना स्थल हिं जो शांतिलता मित्तल बोली नामक जन शहे आठ आंबुलांस रोगी जनकर मृत्यु घटी अन्य जन जो अटेंडेंट था शहे आठ जहां सूचना मिलती कटक निया जेहतु से गुरुतर थे मृत्यु घटे घटनास्थल दुई जन मृत्यु घटी तीन जन अत्यंत गुरुतर अवस्था बर्तमान बालेश्वर मुख्य चिकित्सालय चिकित्सित होती लक्ष्मी नारायण सत्यजित आगु देखा तो एमती गोटे शहे आठ आंबुलांस दुर्घटनाग्रस्त होता डिवाइडर भितर पिटी होता है तेज पुणी थे बालेश्वर एमती गोटे घटना आसूसी तो कहुई पार जो रोगी नहीं गला बेले आंबुलांस गुड़िक सतर्कतार सहित जी दरकार पड़ून कि निश्चित देखो जो शहे आठ दुर्घटनाग्रस्त जो आप कहले छोट छोट दुर्घटना बहुत थर देखा मिलूँ प्रकृत कारण हूँ जो शहे आठ गाड़ी गुड़िकर ठीक भाव में मेन्टेनेंस करना तेणु जहां फल गाड़ी गुड़िक अवस्था एत भल ना द्वितीय जो ड्राइवर मैंने सचेतन होते रोगी की नहीं आसते जेहतु निधिपंडा अंचल देखा निधिपंडा हलदीपंडा अंचल ये अंचल एक दुर्घटना प्रबल अंचल बारंबार जब देखा विभिन्न समय दुर्घटना घटी थाए विभिन्न समय ट्रक बस दुर्घटना सामना को आसी तेणु ये जो दुर्घटना प्रबल अंचल जो गुड़ी रही है सतर्क सहित गाड़ी चलने आवश्यक रही है जेहतु बर्तमान शीत दिन रही है कुहुड़ी रही वातावरण तेणु से सचेतन हमारे निश्चित भाव में ड्राइवर पर आवश्यक रही है द्रुत बेगर गाड़ी जो आसंत्रण रखी पार ना जो आज जो दुर्घटना पर जो स्पष्ट हो जदि ड्राइवर द्रुत बेगर गाड़ी आसवा बेले सतर्क रही था जेहतु दुर्घटना घटी और पुलिस पक्ष अवहेला है कारण जो रात दुईट ट्रक दुर्घटना घटला रास्तार साइड करिवार हटेबार आवश्यकता थिला जहाकु सिटी मध्ये विलंब करा छै हटेबा पई सेति पई मध्ये दुर्घटना घटि छै हम कहि परिवा लक्ष्मी नारायण धन्यवाद सत्यजित अधिक सूचना पई सत्यजित सेनापति बालेश्वर प्रतिनिधि सूचना दोथले जहा सकाळ सकाळ घटि छै दुर्घटना जंत्र दुईटी जीवन जाय छै यदि कहिबा तहले बालेश्वर रे मर्मन्तुत सडक दुर्घटना रे ट्रक को धक्का देला एम्बुलेंस बड कथा होछि जे ट्रक को आगुटे ट्रक आगुरु धक्का दिसै थिला फले रास्ता ऊपर को माडी आस्थिला ट्रक एवं आंबुलांस ड्राइवर द्रुतगति में जाता समय से ही ट्रक को धक्का दे गाड़ी एवं दुई जन मृत्यु हो निधिपंडा छक दुर्घटना घटे शहे आठ आंबुलांस ट्रक को धक्का दे दुर्घटन तीन गुरुतर आहत को जिला मुख्य चिकित्सालय भर्ती कर कमरदारू रोगी नहीं बालेश्वर आसुवा बेले दुर्घटना घटे जो थे दुई जन जीवन जा परवर्ती खबर को आसवा ब्रह्मपुर एमकेसीसी मेडिकल रे विपर्यस्त परिमल व्यवस्था डाक्तखाना सठिक कठिन बर्ज्यवस्तु परिचालन अव्यवस्था जो हंतसंत हो लोके बर्ज्यवस्तु सब डाक्तखाना परिसर में खोलार गदा होड़ी दि जाऊँगी फल निर्गत हो विषाक्त धूआ आखपाख अंचल लोके असुविधा भोगुंत बर्ज्यवस्तु परिचालनापी कोटि कोटि टंकार स्थापित प्रकल्प दीर्घ दिन धरी अचल हो पड़े बारंबार दाबी सत्वे यार प्रतिकार पाई मेडिकल कर्तृपक्ष पदक्षेप ने अभियोग होई ब्रह्मपुर एमकेसीजी मेडिकल रे विपर्यस्त परिमल व्यवस्था जी डाक्तखाना कथा कहवा तो एमकेसीजी मेडिकल रे कठिन बर्ज्यवस्तु परिचालन अव्यवस्था जो हंतसंत हो लोके स्थानीय बासिंदा बर्ज्यवस्तु सब डाक्तखाना परिसर में खोलार गदा होपर यह निया लगे दि जाऊँच कि विषाक्त धूआ जहाँ बाहर ताक अस्तव्यस्त कर पकाचे डाक्तखाना बर्ज्यवस्तु परिचालना को नहीं कौन रही लोकों प्रतिक्रिया जानवाक एमकेसीजी मेडिकल कॉलेज परिसर में अच्छा आम प्रतिनिधि शक्तिधर राजगुरु शक्तिधर जो भाव में अभियोग हो बर्ज्यवस्तु को खोलार पका जापर नि लग जा फल जो धूआ होती हंतसंत हो लोक मैंने प्रकृत में
ଏଥିପାଇଁ କ'ଣ ବ୍ୟବସ୍ଥା ହେବା କଥା ଏବଂ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା? ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜ କେବଳ ମେଡ଼ିକାଲ କଲେଜ କ୍ୟାମ୍ପସର ନୁହଁ, ଯାହା କଠିନ ବା ତରଳ ବର୍ଜ୍ୟବସ୍ତୁ ବାହାରିଛି ସେଇ କେବଳ ସେତିକି ନୁହଁ, ଏହା ସହରର ଯେଉଁ ଅଛି ସିଟି ହସ୍ପିଟାଲ କୁହନ୍ତୁ କିମ୍ବା ସହରରେ ଯେଉଁ ଅଛି ଅନ୍ୟ ଘରୋଇ ହସ୍ପିଟାଲ ବା ନର୍ସିଂହୋମ୍ ଅଛି, ସେଗୁଡ଼ିକର ମଧ୍ୟ ଯେଉଁ କଠିନ ବା ତରଳ ବର୍ଜ୍ୟବସ୍ତୁ ବାହାରୁଛି ସେଗୁଡ଼ିକୁ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ଏମକେସିସି ମେଡ଼ିକାଲ କଲେଜ ଭିତରେ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ କରାଯାଇଛି, ଯଦ୍ୱାରା କି ସେଗ୍ରିଗେଟ୍ କରାଯିବ ତରଳ ଏବଂ କଠିନକୁ କରାଯାଇ ସେକୁ ମ୍ୟାନେଜମେଣ୍ଟ କରାଯିବ, ଫଳରେ ଯେଉଁ କଠିନ ବର୍ଜ୍ୟବସ୍ତୁ ଡାକ୍ତରଖାନାରୁ ବାହାରୁଛି ସେଗୁଡ଼ିକ ବାହାରେ ପଡ଼ିବନି ବା ଏହାଦ୍ୱାରା କେହି ସଂକ୍ରମିତ ମଧ୍ୟ ହେବେ ନାହିଁ। କିନ୍ତୁ ବ୍ରହ୍ମପୁର ଏମକେସିସି ମେଡ଼ିକାଲ କଲେଜରେ ଯେଉଁ ପ୍ରକଳ୍ପ ରହିଛି ସେ ପ୍ରକଳ୍ପ ଦୀର୍ଘ ଦିନ ଧରି ଅକାମୀ ହୋଇ ପଡ଼ିରହିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତଥାପି ଲୋକମାନେ ଏହାଦ୍ୱାରା ହଂସନ୍ ଦେଉଛନ୍ତି। ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଗଜପତି ନଗର କଥା କୁହନ୍ତୁ କିମ୍ବା ସିଦ୍ଧାର୍ଥ ନଗର କଥା କୁହନ୍ତୁ, ସେମାନେ ଏଠାରେ ହଂସନ୍ ଦେଉଛନ୍ତି। ବାରମ୍ବାର ଦାବି କଲା ପରେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଯେଉଁ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଛି ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଆଖପାଖ ଅଞ୍ଚଳ କାହିଁକି ବ୍ରହ୍ମପୁର ସହରର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କ ମହଲରେ ମଧ୍ୟ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁର ସହର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆଉ ଗଜପତି ନଗର ଅଞ୍ଚଳର ଡେଭଲପମେଣ୍ଟ କମିଟିର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆମେ ପଚାରି ବୁଝିବା ଆଜ୍ଞା କ'ଣ କହିବେ, ଏ ଯେଉଁ ଡାକ୍ତରଖାନାର ବର୍ଜ୍ୟବସ୍ତୁ ବାହାରୁଛି ଏହା ପରିଚାଳନା ହେଉନାହିଁ, ବାହାରେ ପକାଇ ରଖାଯାଉଛି, ଆଉ ସେଟାକୁ ପରବର୍ତ୍ତୀ ସମୟରେ ନ୍ୟାୟ ମଧ୍ୟ ଲଗାଯାଉଛି, ଯେଉଁ ପ୍ରଦୂଷଣ ହେଉଛି ଏହାକୁ ନେଇ କେତେ ଅତିଷ୍ଠ ଆପଣମାନେ? ଆଜ୍ଞା ଅତିଷ୍ଠ କହିଲେ ଆଉ କ'ଣ କହିବୁ, ରୋଗୀ ଯାହା ହେଉଛନ୍ତି ବାହାରେ ପାଖାପାଖି ରହୁଥିବା ଲୋକ ମଧ୍ୟ ସେଇଭଳି ଅବସ୍ଥାରେ ଅଛନ୍ତି ରୋଗୀଙ୍କ ଭଳି। ଏପଟେ ଲୋକେ ଯିବା ଆସିବା ଏଇଟା ରାସ୍ତାଟା ସବୁବେଳେ ଗନ୍ଧ ହେଉଛି, ଆଉ ଯାହା ଦେଖୁଛନ୍ତି ଆପଣମାନେ କୁକୁର ମଲା କୁକୁର ମଧ୍ୟ ଯଦି ହୁଏ ତ ଏଠି ଆଣି ପକାଇ ଦେଉଛନ୍ତି, ଗାଈ ଗୋରୁ ଯାହା ବି ହେଲା ଏଠି ଆଣି ପକାଇ ଦେଉଛନ୍ତି, ଏଇଟା କ'ଣ ସେଇଭଳି ଜାଗା କି? ଏଇଟା ମେଡ଼ିକାଲ ପରିସର କ୍ୟାମ୍ପସ୍ ଭିତରେ ଯେ ଏ ଯେଉଁ ରାସ୍ତା ମଧ୍ୟ ଅଛି ଏଇଟା ସଂଯୋଗ କରୁଛି ଗଜପତି ନଗର ଗୋଟେ ପ୍ରମୁଖ ଅଞ୍ଚଳ ମଧ୍ୟ ବ୍ରହ୍ମପୁର ସହରର, ଲୋକ ଯାତାୟତ କରୁଛନ୍ତି, ରୋଗୀମାନେ ଯିବା ଆସିବା କରୁଛନ୍ତି, ତଥାପି ଏଠି ଯେଉଁ ଆବର୍ଜନା ପୋତି ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି, ବାରମ୍ବାର ଦାବି ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ମେଡ଼ିକାଲର ଖଜୁରୀ ଗଛର ପାହାଚ ଭଳିଆ ସବୁ ଗଛ ଭଳିଆ ଇଏ ସବୁ କାରବାର ଚାଲିଛି, ଯାହା ଲୋକ କେତେ ପ୍ରତିବାଦ କଲେ ବି ତା'ପରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି, କାହିଁକି କରୁନାହାନ୍ତି ସେଇଟା ସରକାର ବି ବୁଝୁନାହାନ୍ତି। ଏଇ ଯେଉଁ ଖତଗଦା ଏଠି ଅଛି ତା ଲାଗି ଗଜପତି ନଗର ବାସିନ୍ଦା ଯାହା ଭୋଗୁଛନ୍ତି, ଏ ରୋଗୀ ଯେତେ ଭୋଗିବ ତ ତା ଏକା ଭଳିଆ ସେଇଠି ଏ ଜିନିଷ ଯାଏ, ଦିନ ରାତି ଏଇଠି ଧୂଆଁ ବାହାରୁଛି, ଆମର ପଲ୍ୟୁସନ୍ ବୋର୍ଡ଼ ବି ଏଇଟା ଦେଖୁନି ଯେ ପରିବେଶ କେମିତି ସୁସ୍ଥ ରହିବ, ମେଡ଼ିକାଲ ଭିତରେ ପରିବେଶଟା ମୁଖ୍ୟ, ସେଟା ବି ସେମାନେ ଦେଖୁନାହାନ୍ତି, କାହାକୁ କହିବା ଲୋକ ଜାଣିପାରୁନାହାନ୍ତି। ପ୍ରଦୂଷଣକୁ ନେଇକି ଡାକ୍ତରଖାନାରେ ଯେ କେବଳ ରୋଗୀ ରହୁଛନ୍ତି, ରୋଗୀ କେବଳ ଏତିକି ନୁହଁ, ଏ ଯେଉଁ ପାଖାପାଖି ଅଞ୍ଚଳରେ ମଧ୍ୟ ଲୋକେ ଘରେ ରହିକି ମଧ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ଆମେ ଯଦି କହିବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ଏଇଠି ଡାକ୍ତରଖାନା ଭିତରେ ଗୋଟେ ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଟା ତାଲା ପକାଇ ରଖିଛନ୍ତି, ସେଟା ପରିଚାଳନା ଠିକ୍ ସେ ହେଇପାରୁନାହିଁ। ବର୍ତ୍ତମାନ ଏ ରେଶମ ସହର ବଡ଼ ସୁନ୍ଦର ଅଳିଆ ଗଦାରେ ଭରପୁର, ଆପଣ ଯୁଆଡ଼େ ଦେଖିବେ ଅଳିଆ ଗଦା ଭରପୁର ହୋଇକି ଅଛି ରେଶମ ସହରରେ। ମେଡ଼ିକାଲ କଲେଜ ଯେଉଁଟା ଗୋଟିଏ ସ୍ୱାସ୍ଥ୍ୟ ସେବାର ମୁଖ୍ୟ କେନ୍ଦ୍ର ଦକ୍ଷିଣ ଓଡ଼ିଶାର, ସେଠି ଆଜି ଭର୍ତ୍ତି ହୋଇଛି ମହିଳା, ମହିଳା ତ ବାହାରେ ପକାଇବା କଥା ନୁହଁ କିନ୍ତୁ ସେ ମହିଳା ବାହାରେ ପକାଯାଇଛି, ପୁଣି ତାକୁ ନିଆଁ ମରା ହେଉଛି। ଆପଣ ଦେଖିବେ ଯେତେ ସବୁ ପ୍ଲାଷ୍ଟିକ ଜିନିଷ ମେଡ଼ିକାଲରୁ ବାହାରୁଛି, ଯେତେ ସବୁ ପଲିଥିନ୍ ଅଛି, ଏଠି ଗଦା ହେଉଛି, ତାକୁ ନିଆଁ ମରା ହେଉଛି। ଆମେ ଆଜି ମେଡ଼ିକାଲ କର୍ତ୍ତୃପକ୍ଷକୁ ଏବଂ ପ୍ରଦୂଷଣ ବିଭାଗକୁ ସତର୍କ କରିଦେଉଛୁ ଗଜପତି ନଗରବାସୀ, ଯେ ଆପଣ ଯେଉଁ ଧୂଆଁ ଛାଡ଼ୁଛି, ହଜାର ହଜାର ସିଗାରେଟ୍ ଖାଇଲେ ଗୋଟେ ମଣିଷର ଯାହା ଅବସ୍ଥା ହେବ, ବର୍ତ୍ତମାନ ସେହି ଅବସ୍ଥା ଆସିକି ପହଞ୍ଚିଲାଣି। ଇଏ ମେଡ଼ିକାଲ କଲେଜର ଯେତେ ଲୋକ ଅଛନ୍ତି, ରୋଗୀ ଅଛନ୍ତି, ରୋଗାକ୍ରାନ୍ତ ହେବା ବାହାରେ, ଆପଣ ସିଦ୍ଧାର୍ଥ ନଗର ଏବଂ ଗଜପତି ନଗର ଅଞ୍ଚଳର ବାସୀ, ଏ ଦୁର୍ଗନ୍ଧ ଏବଂ ଯେଉଁ ଉତ୍କଟ ବା ଇଏ ତାର ଯେଉଁ ସ୍ମେଲ୍, ଏ ସ୍ମେଲ୍ରେ ଲୋକେ ରହିପାରୁନାହାନ୍ତି। ଏବଂ ଆଗାମୀ ଦିନରେ ଆମେ ଗଜପତି ନଗର ଅଞ୍ଚଳର ଲୋକମାନେ ଯଦି ଏହାର ପ୍ରତିକାର ନ କରିବେ ମେଡ଼ିକାଲ କର୍ତ୍ତୃପକ୍ଷ, ତାହେଲେ ଆମେ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷଙ୍କୁ ଘେରାଉ କରିବୁ। ଆମେ କହିବା ପ୍ରଦୂଷଣ ବିଭାଗର ନିଘା ନାହିଁ କି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଚିନ୍ତା ମଧ୍ୟ ନାହିଁ, ଚେତା ନାହିଁ, ଆମର ସେମାନେ ଗାଢ ନିଦ୍ରାରେ ଶୋଇଛନ୍ତି? ନିଘା ନିଷ୍ଠା ଯଦି ଥାନ୍ତା ବୋଲେ ଏମିତି କାର୍ଯ୍ୟକଳାପ ଦେଖିନଥାନ୍ତେ। ଆ ପାଇଁ ବୋଲି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏତେ ଗୋଟେ ଯୋଜନା କରୁଛନ୍ତି ବେଷ୍ଟ ମାନେ ମ୍ୟାନେଜମେଣ୍ଟ ପାଇଁ ବୋଲି, ଗୋଟେ ଅଜସ୍ର ଟଙ୍କା ଖର୍ଚ୍ଚ କରିକି ସବୁ ସୁବିଧା କରିବା ସତ୍ତ୍ୱେ, ଷ୍ଟାଫ୍ ଥିବା ସତ୍ତ୍ୱେ ଗୋଟେ କାର୍ଯ୍ୟକାରୀ ହୋଇପାରୁନି। ବଡ଼ ଦୁଃଖର ବିଷୟ ଯେ ମେଡ଼ିକାଲ କଲେଜ ଭିତରେ ଅଳିଆ ଆବର୍ଜନା ଗୁଡ଼ା ଗଦା କରି ତାକୁ ପୁଣି ନିଆଁ ମାରୁଛନ୍ତି, ମାନେ ଏୟାର ପଲ୍ୟୁସନ୍ ହେଉଛି। ଯଦି ଡାକ୍ତରଖାନା ପୁଣି ଗୋଟେ ମେଡ଼ିକାଲ କଲେଜ ଭିତରେ ଯଦି ଏ ପ୍ରକାର ମାନସିକତା କର୍ମଚାରୀମାନଙ୍କର, ତାହେଲେ ଅନ୍ୟମାନଙ୍କର କଥା କ'ଣ ହେବ?
ଡାକ୍ତରଖାନାରେ ଯୋଉ ଅଛି ଯୋଉ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି ସେଟାକୁ ଭୁବନେଶ୍ୱର ଗୋଟେ ସଂସ୍ଥାକୁ ଘରୋଇ ସଂସ୍ଥାକୁ ଦିଆଯାଇଛି, କୋଟି କୋଟି ଟଙ୍କା ଲିଜ୍ ଆକାର ଦିଆଯାଇଛି, ସେ ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ିଛି। ବ୍ରହ୍ମପୁର ସହରରୁ ଯେତିକି ଘରୋଇ ନର୍ସିଂହୋମ୍ କୁହନ୍ତୁ କିମ୍ବା ଡାକ୍ତରଖାନା କୁହନ୍ତୁ କିମ୍ବା ସରକାରୀ ଡାକ୍ତରଖାନା, ସବୁଯାକର ୱେଷ୍ଟେଜ୍ ଆସୁଛି ଏଇଠିକି, ମେଡ଼ିକାଲ ୱେଷ୍ଟ, ଯାହାକି ବର୍ତ୍ତମାନ ଆପଣ ନିଜେ ଦେଖିପାରୁଛନ୍ତି ପ୍ରତିଗନ୍ଧ ଭାବେ ପରିବେଶ, ଏହାଦ୍ୱାରା ପ୍ରଦୂଷଣ ହେଉଛି। ପ୍ରଦୂଷଣ ବିଭାଗ କ'ଣ କହିବେ? ପ୍ରଦୂଷଣ ବିଭାଗ ଏଇଠି ଆଖି ବୁଝିକିରି ସେ ଚାହିଁ ବସିଛନ୍ତି, ଏବଂ ଜିଲ୍ଲା ପ୍ରଶାସନ, ଅତି ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନ ମଧ୍ୟ ଏସବୁ ଅଗୋଚରରେ ଏସବୁ କାମ ଚାଲିଛି। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ଭାଗିଦାର ଅଛନ୍ତି। କଥା ହେଲା ଯେ ଯେଉଁ ଭୁବନେଶ୍ୱରର ଗୋଟେ ଘରୋଇ କମ୍ପାନୀ ଏଇଟାକୁ ୱେଷ୍ଟ ମ୍ୟାନେଜମେଣ୍ଟରେ ଯେଉଁ ନେଇଛି, ସେ ଟେଣ୍ଡର ନେଇଛି, ତାର ଅଧେକୁ ଏ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଅଧେ, ଏମାନେ ରାଧେ ରାଧେରେ ବ୍ରହ୍ମପୁରବାସୀଙ୍କୁ ଏ ବାୟୁ ପ୍ରଦୂଷିତ ବାୟୁମଣ୍ଡଳ ପରିବେଶରେ ଛାଡ଼ିଛନ୍ତି। କଥା ହେଲା ଯେ ଏହା ବିରୁଦ୍ଧରେ ଆମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ, ଏମକେସିଜି ମେଡ଼ିକାଲ କର୍ତ୍ତୃପକ୍ଷ, ସୁପରିନଟେଣ୍ଡେଣ୍ଟ ଏବଂ ଡିନ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ, ଏବଂ ଜିଲ୍ଲା ବାୟୁ ପ୍ରଦୂଷଣ ବିଭାଗ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆମେ ଆସନ୍ତା ଦିନରେ ଏହା ବିରୁଦ୍ଧରେ ନିଶ୍ଚିତ ଭାବେ ଗଣ ଆନ୍ଦୋଳନ ତେଜିଆନ କରିବା ପାଇଁ ଚେଷ୍ଟା କରୁ। ଡାକ୍ତରଖାନା ଭିତରେ ଏଭଳି ଯେଉଁ ପ୍ରଦୂଷଣକୁ ନେଇକରି ଏଭଳି ଯେଉଁ ପରିବେଶ ସୃଷ୍ଟି ହେଇଛି, ପରିବେଶ ସୁରକ୍ଷା ତ ଦୂରର କଥା, ପରିଚ୍ଛନ୍ନ କଥା କୁହାଯାଉଛି, ସ୍ୱଚ୍ଛତା କଥା କୁହାଯାଉଛି, ଆଉ ଡାକ୍ତରଖାନାର ଏଭଳି ପରିବେଶକୁ ଦେଖି କ'ଣ କହିବେ? ଆପଣ ଦେଖନ୍ତୁ, ମନ୍ଦିର ଏବଂ ଡାକ୍ତରଖାନା ଏଇଟା ହେଉଛି ପବିତ୍ର ଜାଗା। ଡାକ୍ତରଖାନାରେ ହଜାର ହଜାର ରୋଗୀ ଆସୁଛନ୍ତି, ହଜାର ହଜାର ପ୍ରକାର ଜୀବାଣୁ ବାହାରୁଛି, କିନ୍ତୁ ସେମାନଙ୍କର ୱେଷ୍ଟ ଯେଉଁଟାକି ବର୍ଜ୍ୟବସ୍ତୁ ଯାକ ଯଦି ଏକତ୍ରିତ ଭାବେ କରାଯାଏ, ପୂତଗନ୍ଧ ଯେଉଁ ବାୟୁ ବାତାବରଣ ହେଉଛି, ଅନ୍ୟ ସାଧାରଣ ଜନସାଧାରଣ ଏଥିପ୍ରତି ଏଫେକ୍ଟେଡ଼ ହେବେ। ତେଣୁ ଆମେ ଅନେକ ଥର ଅନୁରୋଧ କରି ଡିନ୍କୁ କହିଲୁ, ସମସ୍ତଙ୍କୁ ବୁଝାଉଛୁ କିନ୍ତୁ ସେମାନେ ଶୁଣୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ପ୍ରତିକାର ନ କରାଯିବ, ତାହେଲେ ବାୟୁ ପ୍ରଦୂଷଣ ଦ୍ୱାରା ଯେଉଁ ରୋଗୀମାନେ ହନ୍ତସନ୍ତ ହେବେ, ବାଧ୍ୟ ହୋଇକି ଆମେ ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଏଇଟା ଆମେ ଧାରଣା ଦେବୁ ଏବଂ ଜନସାଧାରଣ କ୍ଷେତ୍ରରେ ସହଯୋଗ କରିବୁ। ବାରମ୍ବାର ଅନୁରୋଧ କରାଯାଉଛି, ଦାବି କରାଯାଉଛି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ତ ଏ ଅଞ୍ଚଳରେ ଆପଣମାନେ ରହୁଛନ୍ତି, ଗଜପତି ନଗର ରହୁଛନ୍ତି, କେମିତି ପ୍ରଦୂଷଣ ହେଉଛି, ଏ ଯେଉଁ ପ୍ରତିଗନ୍ଧମୟ ପରିବେଶରେ ରହୁଛନ୍ତି, କେମିତି ଛୋଟ ଛୋଟ ପିଲାଙ୍କୁ, ବୟସ୍କ ଲୋକଙ୍କୁ ଧରି? ଦେଖନ୍ତୁ, କେବଳ ମେଡ଼ିକାଲ ୱେଷ୍ଟ ନାହିଁ, ଯେଉଁ ନିରାମୟ ଯୋଜନାରେ ଯେଉଁ ଔଷଧ ଆସୁଛି ତାହା ବି ଠିକ୍ ସେ ବିତରଣ ହୋଇପାରୁନି, ଆଉ ସେଗୁଡ଼ା ବି ଯେଉଁଟାକି ଡମ୍ପ କରି ପୋତେଇ ଯିବା କଥା, ତାକୁ ବି ଆଣି ଏଠି ଫୋପାଡ଼ୁଛନ୍ତି, ଆଉ ନିଆଁ ତାକୁ ଲଗାଉଛନ୍ତି, ଯାହାଫଳରେ କି ତାହା ଆହୁରି ମାରାତ୍ମକ, ଏହା ସମସ୍ତେ ଜାଣିଛନ୍ତି। ଏହାପରେ ଆମେ କିଛି ଲୋକ ଯେଉଁମାନେ ଏଠି କାମ କରୁଥିଲେ ସେମାନଙ୍କୁ ଆସି ପଚାରିଲୁ ଯେ ଏଇଠି କାହିଁକି ଏପଟେ ନିଆଁ ଜଳାଉଛନ୍ତି, ତ ସେମାନେ ନିଜକୁ ଅସହାୟ ପ୍ରକାଶ କରୁଛନ୍ତି, ମ୍ୟୁନିସିପାଲିଟି ଆମକୁ ହେଲ୍ପ କରୁନି, ଆଉ ସେମାନେ ମ୍ୟୁନିସିପାଲିଟିର ଗାଡ଼ି ଆଣିକି ସେମାନେ ଉଠାଇବା କଥା, କିନ୍ତୁ ସେମାନେ ଉଠାଉନାହାନ୍ତି, ତେଣୁ ଆମ ପାଖରେ କିଛି ଉପାୟ ନାହିଁ ବୋଲି ସେମାନେ କହୁଛନ୍ତି। ଯଦି ଉପାୟ ନାହିଁ, ମ୍ୟୁନିସିପାଲିଟି କର୍ଣ୍ଣପାତ କରୁନି, ମ୍ୟୁନିସିପାଲିଟିର ଟୋଟାଲି ଏ ଯେଉଁ ମେଡ଼ିକାଲ ଡାକ୍ତରଖାନା ପରିସର ଭିତରେ ଯେଉଁ ୱେଷ୍ଟେଜ୍କୁ ପରିଚାଳନା କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ମ୍ୟୁନିସିପାଲିଟି ଯଦି କର୍ଣ୍ଣପାତ କରୁନି, ଡାକ୍ତରଖାନା କର୍ତ୍ତୃପକ୍ଷ ଯଦି କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଏଠି ଆମେ କାହାକୁ ଦାୟୀ କରିବା? ଦାୟୀ ମ୍ୟୁନିସିପାଲିଟିକୁ ବି କରିବା, ଯେହେତୁ ମ୍ୟୁନିସିପାଲିଟି ଯଦି କର୍ତ୍ତବ୍ୟ ଅଛି ନେବା ପାଇଁ, ଯଦି ମ୍ୟୁନିସିପାଲିଟିର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତା ସହିତ ସମସ୍ତଙ୍କର ଭୂମିକା ରହୁଛି। କାରଣ ବ୍ରହ୍ମପୁର ମହାନଗର ନିଗମ ଘୋଷିତ ହେଲା ପରେ ତାର ସାମଗ୍ରିକ ବିକାଶ ହେବା ଦରକାର ଏବଂ ସବୁ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବା ଦରକାର। ଯଦି ଏହି ବର୍ଜ୍ୟବସ୍ତୁ କଥା କହିବା, ତାହେଲେ ମେଡ଼ିକାଲ ପରିସରରେ ରହିବା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା ଏହାକୁ ଖୋଲା ଭାବେ ପକାଯିବା, ଏବଂ ଯେଉଁ ଟ୍ରିଟମେଣ୍ଟ କରିବା କଥା ସେ ଟ୍ରିଟମେଣ୍ଟ ନ କରାଯାଇ ନିଆଁ ଲଗାଯିବା ଫଳରେ ଅନେକ ବାୟୁ ପ୍ରଦୂଷଣ ହେଉଛି ଏବଂ ଲୋକେ ହନ୍ତସନ୍ତ ହେଉଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଶହୀଦ ନଗର ଭେସେସ ନଗରରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ବରିଷ୍ଠ ନାଗରିକଙ୍କୁ ମାଡ଼ ମାରି ଦୁଇ ଲୁଟେରା ଦଶ ଭରି ସୁନା ଓ 60,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁବାର ସନ୍ଧ୍ୟା ପ୍ରାୟ 8:00 ଘଟିଛି ଏହି ଘଟଣା। ପାଣି ମାଗିବା ବାହାନରେ ଦୁର୍ବୃତ୍ତମାନେ ଘରେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଲୁଟ୍ର 2 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିବା ସହିତ ଇନ୍ଫୋସିଟି ଥାନା ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ଶହୀଦ ନଗର ଭିଏସ୍ଏସ୍ ନଗରରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ବନ୍ଧୁକ ମୁନରେ ପାଖାପାଖି 10 ଭରି ସୁନା 60,000 ଟଙ୍କା ଲୁଟି ନେଇଥିଲେ। ବଡ଼ କଥା ହେଲା, ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିଛନ୍ତି ଦୁର୍ବୃତ୍ତ ଏବଂ ବନ୍ଧୁକ ମୁନରେ ଏହି ଲୁଟପାଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁ ଯାହା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ସନ୍ଧ୍ୟା ପ୍ରାୟ 8:00 ସମୟରେ ଘଟିଛି, ଭୁବନେଶ୍ୱର ଭଳି ରାଜଧାନୀ ସହରରେ ହକି ମ୍ୟାଚ୍ ଚାଲିଥିଲା ସମୟରେ 8:00 ଏମିତି ଗୋଟେ ଘଟଣା ଘଟୁଛି, ଏ ଘଟଣାକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପଟେ ହକି ବିଶ୍ୱକପ୍ ଚାଲିଥିବା ବେଳେ ପୋଲିସ ପୁରା ମୁତୟନ ହୋଇଛନ୍ତି ହକି ବିଶ୍ୱକପ୍କୁ କିଭଳି ଭାବେ ସୁରକ୍ଷିତ ଏବଂ ସୁରକ୍ଷା ଭାବରେ ଯେଭଳି ଭାବେ ଭଲ ଭାବରେ ବିଶ୍ୱ ହକି କପ୍ ସରିବ ତାକୁ ନେଇ ବର୍ତ୍ତମାନ ପୋଲିସ ଗୋଟେ ଟେନସନ୍ ଥିବା ବେଳେ ଏବେ ଦେଖନ୍ତୁ ଗତକାଲି ତିନି ଘଟଣା ଘଟିଛି। ଗୋଟେ ହେଉଛି ତମାଣ୍ଡ ଥାନା ଏରିଆରେ ଗୋଟେ ଫାୟାରିଂ ହୋଇଛି, ଗୋଟେ ଜଣେ ବ୍ୟବସାୟୀଙ୍କୁ ଫାୟାରିଂ କରିଛନ୍ତି ଦୁର୍ବୃତ୍ତମାନେ। ଅନ୍ୟପଟେ ଆପଣ ଦେଖିବେ ଘାଟିକିଆରେ ମଧ୍ୟ ଜଣେ ଯୁବକଙ୍କ ଉପରେ ମଧ୍ୟ କାଲି ଆକ୍ରମଣ କରି ତାଙ୍କ ବାଇକ୍ ମଧ୍ୟ ଛଡ଼ି ନେଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ ସନ୍ଧ୍ୟା 6:30 ବେଳେ ଭିଏସ୍ଏସ୍ ନଗର ଜଣେ ସିନିୟର ସିଟିଜେନ୍ ତାଙ୍କ ଘର ଭିତରେ ପଶି ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କଠାରୁ ଲୁଟ୍ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଅପରାଧୀମାନେ ଗିରଫ ହୋଇଛନ୍ତି। ତେଣୁ ଗୋଟେପଟେ ଆପଣ ଦେଖିବେ କଳିଙ୍ଗ ଷ୍ଟାଡିୟମରେ ଯେତିକି ପୋଲିସ ବର୍ତ୍ତମାନ ଅଛନ୍ତି ସୁରକ୍ଷିତ ଭାବେ କିଭଳି ଭାବେ ହକି ବିଶ୍ୱକପ୍କୁ ସାରିବା ପାଇଁ ଯେଭଳି ଭାବେ ପୋଲିସ ମୁତୟନ ହୋଇଛନ୍ତି, ଅନ୍ୟପଟେ ଲୁଟେରାମାନେ ଏହାର ଫାଇଦା ଉଠାଇଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଗତକାଲି ଯେଭଳି ଭାବେ ଘାଟିକିଆରେ ପ୍ରଶାନ୍ତ କୁମାର ରଥ ନାମକ ଜଣେ ଯୁବକଙ୍କୁ ଯେଭଳି ଭାବେ ଆକ୍ରମଣ କରି ତାଙ୍କ ବାଇକ୍ ଛଡ଼ାଇ ନେଲେ, ଆଉ ଆମେ ସେହି ସ୍ପଟରେ ଅଛୁ। ଆଉ ପ୍ରଶାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେବେ, ସେ କହିବେ କିଭଳି ଭାବେ ତାଙ୍କଠାରୁ ଲୁଟ୍ କଲେ ଦୁର୍ବୃତ୍ତମାନେ। ଯାହା ସୂଚନା ମିଳିଛି କି ଡେଙ୍ଗା ଗେଡ଼ା ଯେଉଁ ଗ୍ୟାଙ୍ଗ ଅଛନ୍ତି ସେମାନେ ଜେଲ୍ରୁ ବାହାରିବା ପରେ ଏଭଳି କାମ କରିଥିବା ବର୍ତ୍ତମାନ ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେଭଳି କୌଣସି କନଫର୍ମେସନ୍ ମିଳିପାରି ନାହିଁ। ଆମ ସହିତ ଅଛନ୍ତି ପ୍ରଶାନ୍ତ ରଥ, ଆମ ସହିତ ଯୋଡ଼ି ହେବେ। ଅନ୍ୟପଟେ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ୍ କହିବି କିଛି ଭିଜୁଆଲ୍ ଦେଖିବା ପାଇଁ, ଯେଉଁ ଗତକାଲି ରାତିରେ ପ୍ରଶାନ୍ତ ରଥ ଏଇ ରାସ୍ତାରେ ଘରକୁ ଫେରୁଥିଲେ ଏବଂ ଘରକୁ ଫେରିବା ବେଳେ ଦୁଇଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡ଼ି ଛଡ଼ାଇ ସେମାନେ ଫେରାର ହୋଇଥିଲେ ଏବଂ ବର୍ତ୍ତମାନ ନେଇ ସାର୍ ଖଣ୍ଡଗିରି ଥାନାରେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଆମ ସହିତ ଅଛନ୍ତି ପ୍ରଶାନ୍ତ ରଥ, ପଚାରି ବୁଝିବା କ'ଣ ହୋଇଥିଲା, ମାନେ କାଲି କ'ଣ ହୋଇଥିଲା, କିଭଳି ଭାବେ ଆପଣ ଫେରୁଥିଲେ ଆଉ ଆପଣ ଦୁର୍ବୃତ୍ତମାନଙ୍କ ଶିକାର କେମିତି ହେଲେ? ମୁଁ ଫେରୁଥିଲା ଟାଇମ୍ରେ ସେ ମୁଁ ବାଇକ୍ରେ ଯିବା ଟାଇମ୍ରେ ସେ ତିନି ଜଣ ଯୁବକ ଆସିଲେ ମୋ ଆଗରେ ବାଇକ୍ ରଖିକି, ଜଣେ ଯୁବକ ଗାଡ଼ିରୁ ଡେଇଁ ପଡ଼ିକି ମୋ ଗାଡ଼ି ଚାବି ବନ୍ଦ କରିଦେଲା, ଆଉ ଦୁଇ ଜଣ ଯୁବକ ଆସିକି ମୋତେ ଟେକି ଧରିକି ବୁଦାମୂଳକୁ ନେଇଗଲେ, କହିଲେ ଆଜି ତୁମକୁ ଜୀବନରୁ ମାରିଦେବୁ, ତୁମ ବାଇକ୍ ନେଇକି ଯିବୁ। ଖଣ୍ଡିଆ ହେଇଛି, ଖଣ୍ଡିଆ କ'ଣ? ସେଇ ଖଣ୍ଡିଆ ଧସ୍ତାଧସ୍ତି ଟାଇମ୍ରେ ସେ ଖଣ୍ଡିଆ ହେଇଛି। କ'ଣ ସବୁ ହତିଆର କିଛି ଥିଲା? ନାଇଁ, ହତିଆର ମୁଁ ଦେଖିନି ହତିଆର ଥିବା। ସିଏ ମୋତେ ଜଙ୍ଗଲ ଭିତରକୁ ନେଇକି ଡ୍ରେନେଜ୍ ଭିତରକୁ ମାରିଦେବେ ବୋଲି କହିଲେ, ମୁଁ ଜୀବନ ବିକଳରେ ଦୌଡ଼ିକି ଡ୍ରେନେଜ୍ ଭିତରେ ପଳେଇ ଆସିକି ଦୋକାନ ପାଖରେ ପହଞ୍ଚିଲା ବେଳକୁ ମୋ ବାଇକ୍ ଚାବି ନେଇକି ପଳେଇଲେ। ଓକେ, ନିଶ୍ଚିତ ଭାବେ ଲକ୍ଷ୍ମୀ, ଇଏ ଦେଖୁଥିଲେ ପ୍ରଶାନ୍ତ ରଥଙ୍କର ବୟାନ କିଭଳି ଭାବେ ଥିଲା, କିଭଳି ଭାବେ ଦୁର୍ବୃତ୍ତମାନେ ତାଙ୍କୁ ଲୁଟ୍ର ଶିକାର କଲେ। ଅନ୍ୟପଟେ ଆପଣ ଦେଖିବେ ଗତକାଲି ଯେଉଁ ଭିଏସ୍ଏସ୍ ନଗରରେ ଯେଉଁ ସିନିୟର ସିଟିଜେନ୍ ଯେଉଁ ବୃଦ୍ଧାଙ୍କୁ ଯେଭଳି ଭାବେ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ହାତ ଗୋଡ଼ ବାନ୍ଧି, ସବୁଠାରୁ ସେନ୍ସିଟିଭ୍ ଜିନିଷ ହେଲା କି ସନ୍ଧ୍ୟା 6:30 ସମୟରେ ଭିଏସ୍ଏସ୍ ନଗର ମାର୍କେଟ ଭିତରେ ବର୍ତ୍ତମାନ ତାଙ୍କୁ ଲୁଟ୍ପାଟ କରିଛନ୍ତି ଏବଂ ସେ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ତାଙ୍କ ବୟାନ ନେବା ମଧ୍ୟ ଆମ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଆମ ସହିତ ଆଉ କିଛି ଅଛନ୍ତି ପ୍ରଶାନ୍ତଙ୍କର ଯେଉଁ ସାଙ୍ଗସାଥୀ ଅଛନ୍ତି ଏବଂ ଘାଟିକିଆ ଅଞ୍ଚଳର କିଛି ଲୋକ ଅଛନ୍ତି, ପଚାରି ବୁଝିବା ଆଜ୍ଞା କ'ଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଏଭଳି ଲୁଟ୍ପାଟ ହେଉଛି ଆପଣଙ୍କ ଏରିଆରେ? ଆଜ୍ଞା, ଏଇ ସନ୍ଧ୍ୟା 6:00 ମିନିମମ୍ 7:00 ସେଇ ଟାଇମ୍ରେ ଯଦି ଦୁର୍ବୃତ୍ତ ଏମିତି ନେଇଯିବେ, ପୁଣି ଆମେ ଘାଟିକିଆ ଲୋକ ଲୋକାଲ ଲୋକ ହେଇ ଆଉ ତାହେଲେ କାହାକୁ କିଛି କ'ଣ କହିବ? ପୋଲିସ ଖାଲି ନାକୁ ଖାଲି ଇଏ ଯେଉଁ ହେଲମେଟ୍ ଚେକିଂ କରୁଛି, କାହିଁ କିଛି ତ କାହିଁକି କେତେ ସୁରକ୍ଷିତ ଆପଣ ଭାବୁଛନ୍ତି? ଜମା ସୁରକ୍ଷିତ ନୁହେଁ, 4 ଦିନ ପାଖାପାଖି ମାସ ଭିତରେ 4 ଏଇଭଳିଆ ଗାଡ଼ି ଛଡ଼ାଇ ନେଲେଣି। ଆମର ଏଇ କଳିଙ୍ଗନଗର ଆନ୍ଧ୍ର ବ୍ୟାଙ୍କ ପାଖରୁ ବି ଚୋରି ହେଇଥିଲା, CCTVରେ ଦେଖିଛନ୍ତି, ତାଦ୍ୱାରା କେହି ଆସୁନାହାନ୍ତି, ଫୋନ୍ କଲେ ମଧ୍ୟ କମିଶନର ପୋଲିସ ଆସୁ ଘଣ୍ଟାଟେ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ ଏତେ ହେଉନି ରାତିରେ, ସନ୍ଧ୍ୟାବେଳେ ଖାଲି ଦିନବେଳେ ହେଲମେଟ୍ ଚେକିଂ କରୁଛନ୍ତି। ଆଉ କିଛି ଦିନ ତଳେ ପୋଲିସ ଘରୁ ମଧ୍ୟ ଚୋରି ହେଇଥିଲା ମୋଟରସାଇକେଲ, ପୋଲିସ ଘରୁ ମଧ୍ୟ ନେଇଥିଲେ, ତାହା ମାନେ ଜାଣିଶୁଣିକି ପୋଲିସ ବି ଫୋନ୍ କଲେ ଆସୁନାହାନ୍ତି, ପୋଲିସ ଆସୁନାହାନ୍ତି। ଆଜ୍ଞା, ପାଟ୍ରୋଲିଂ ହେଉଛି, କିଭଳି ଦେଖୁଛନ୍ତି ଆପଣଙ୍କ ଏରିଆରେ, ଆପଣ କେତେ ସୁରକ୍ଷିତ ଭାବୁଛନ୍ତି ଆପଣମାନେ? ଖାଲି ହେଲମେଟ୍ ଚେକିଂ କଲେ କ'ଣ ହେବ, ବର୍ତ୍ତମାନ ପାଇଁ ତାକୁ ସୁରକ୍ଷିତ ସନ୍ଧ୍ୟା ହେଲେ ପେଟ୍ରୋଲିଂ ଆବଶ୍ୟକତା, ଏବଂ ଦିନ 7 ନା ସନ୍ଧ୍ୟା 7 ଆପଣଙ୍କର ପେଟ୍ରୋଲିଂ ଷ୍ଟାର୍ଟ ହେଉଛି, କେତେବେଳେ ବି ରହୁଛନ୍ତି ରହୁନାହାନ୍ତି, ଏବଂ ଟାଟା ଆରିଆ ନା କଳିଙ୍ଗ ବିହାର ଟି ଛକରୁ ତମାଣ୍ଡୋ ଛକ ଏରିଆ ବର୍ତ୍ତମାନ ଡେଭଲପ୍ କରୁଛି, ସେଇ ଅନୁସାରେ ଅପରାଧୀମାନେ ବଢ଼ୁଛନ୍ତି, ତେଣୁ ପାଟ୍ରୋଲିଂର ଦରକାର ଆବଶ୍ୟକତା ରହୁଛି। ପ୍ରଶାନ୍ତ ବାବୁ, ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, ଖଣ୍ଡଗିରି ଥାନାରେ ରିପୋର୍ଟ ଦେଇଛନ୍ତି, ପୋଲିସ କ'ଣ ଷ୍ଟେପ୍ ନେଉଛନ୍ତି? ପୋଲିସ ଏଇନା ବର୍ତ୍ତମାନ କହିଛନ୍ତି, ଆମେ କାଲି ରାତିରେ ରିପୋର୍ଟ ଦେଇଥିଲୁ, ସେ ବର୍ତ୍ତମାନ ଏଇନା 10 ଡାକିଛନ୍ତି, 10 ଆମେ ଯିବୁ। ଚିହ୍ନିପାରିବେ ସେ ଅପରାଧୀମାନଙ୍କୁ? ହଁ, ଅପରାଧୀମାନଙ୍କୁ 2 ମୁଁ ଚିହ୍ନିଦେବି, 3 କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ? ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ। ଆଗରୁ ଏରିଆରେ ସେମାନେ ବୁଲୁଥିଲେ, ଦେଖୁଛନ୍ତି କେବେ? ନାଇଁ, ମୁଁ ତ ଦେଖିନି ବୁଲିବା ତାଙ୍କୁ, କିନ୍ତୁ 2 ମୁଁ ଚିହ୍ନିଦେବି।
ଦେଖିପାରୁଛନ୍ତି ଲକ୍ଷ୍ମୀ କିଭଳି ଭାବେ ଘାଟିକିଆ ଯୋଉଟାକି ସନ୍ଧ୍ୟା ସମୟରେ ଏଇ ଜାଗାରେ ଲୁଟ୍ ହେଇଥିଲା, ପ୍ରଶାନ୍ତ ରଥଙ୍କଠାରେ ଲୁଟ୍ କରିଥିଲେ ଏବଂ ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ବର୍ତ୍ତମାନ ଫେରାରେ ହେଇଛନ୍ତି। ବଡ଼ କଥା ହେଲା ଏଇ ଯୋଉ କିଛି ସମୟ ପୂର୍ବରୁ ମଧ୍ୟ ଏନକାଉଣ୍ଟର ଗୋଟେ ଫାୟାରିଂ ହେଇଥିଲା, ଯୋଉଟାକି ଟମାଟୋ ଏରିଆରେ ଗୋଟେ ଫାୟାରିଂ ହେଇଥିଲା। ଆପଣ ତ ଆଉ କିଛି ନାଗରିକ ଅଛନ୍ତି ଏରିଆରେ, ସେମାନେ ପଚାରି ବୁଝିବା ଯୋଉମାନେ ଏଇ ଏରିଆରେ ରହୁଛନ୍ତି। ନିଶ୍ଚିତ ଭାବରେ ପ୍ରବୀର, ଯାହା ଆପଣ ସୂଚନା ଦେଉଥିଲେ ଯେ ଘାଟିକିଆରେ ସମାନ୍ତରାଳ ଭାବେ ଗତକାଲି ଘାଟିକିଆରେ ଗୋଟିଏ ଏମିତି ଲୁଟ୍ପାଟର ଶିକାର ହୋଇଛନ୍ତି ବ୍ୟକ୍ତି ଏବଂ ଭେଷଜ ନଗରରେ ମଧ୍ୟ ଲୁଟ୍ପାଟର ଶିକାର ହୋଇଛନ୍ତି ବୃଦ୍ଧା ଜଣେ, ନିହାତି ଭାବରେ କହିପାରିବା ଯେ ପୋଲିସ ସକ୍ରିୟ ହେବା ଉଚିତ। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ ଆଲୋଚନା ପାଇଁ।